ହଁ ମୁଁ ଦେଲେନି ତମେ କ'ଣ ତ ରିଲିଫ୍ ଦେବ, ମୁଁ ଯାଇଥାଏ ରିଲିଫ୍ ଦିଅନ୍ତ, ମୁଁ ତ ରିଲିଫ୍ ଦେବ କେତେ ମନା କରୁଛି ରିଲିଫ୍ ନା ବାଳ କଥା କହିବା ଜାଣିଛୁ କ'ଣ ତମର ତମେ କହୁଛ ତମେ କାହିଁ ଗଲ ଆରେ ତମର ତମେ ଆସିବ ନ ଆସିବ ତମ କଥା ତମେ ବୁଝିବ ନା ଆମେ କ'ଣ ସବୁ କଥା ବୁଝିବ ଆମ ଆମ କାମରେ ମାଉସୀ କ'ଣ ହେଇଛି, ଆପଣ କେତେ ଦିନ ଧରି ଏମିତି ଅସୁବିଧାରେ ଅଛନ୍ତି? 12 ଦିନ ହେଲାଣି ଆମେ ସେମିତି ଘରେ ରହିଛୁ, ତେଲ ନମ ଟିକେ ଆଣିବ ଯାଉ, ଡରଉଛନ୍ତି, ଖାଇତେ ମାରିବେ, କହୁଛନ୍ତି କାଟିକି ପିସ୍ ପିସ୍ କରି ଫୋପାଡ଼ି ଦେବୁ। କିଏ କହୁଛନ୍ତି? ଆଜ୍ଞା କିଏ କହୁଛନ୍ତି? ତାଙ୍କର ଲୋକ କହୁଛନ୍ତି। କା ଲୋକ? ବିଜେଡ଼ି ଲୋକ, ସରପଞ୍ଚର ଯେଉଁ ଗୁଣ୍ଡା ଲୋକ, ନଳିତ ସେନାପତିର ସବୁ ଗୁଣ୍ଡା। ଯେ ଆପଣ କ'ଣ ଆଉ କିଏ ଆସିଥିଲେ ଆପଣ ଭେଟିବାକୁ? ଆଇଥିଲେ ଭୁବନେଶ୍ୱରରୁ କାର ଆଣିକି ଆଇଛନ୍ତି। କ'ଣ କହିଲେ? କ'ଣ କହିଲେ? କହିଲେ ଆମେ ତୁମକୁ ନ୍ୟାୟ ଦେବୁ। ବାସ୍ତବରେ ଏଇ ଯେଉଁ ଅଭିନ୍ନ ଦାସଙ୍କ ଉପରେ ଯେଉଁ ଆକ୍ରମଣ ହେଇଛି, ତାଙ୍କ ପରିବାର ଉପରେ ଯେଉଁ ଅତ୍ୟାଚାର ହେଇଛି, ଏ ସମ୍ବନ୍ଧିତ ନ୍ୟୁଜ୍ ଆମେ ବିଭିନ୍ନ ଗଣମାଧ୍ୟମରେ ଦେଖିଥିଲୁ। ଦେଖିଲା ପରେ ବାସ୍ତବ ସ୍ଥିତି ଅନୁଧ୍ୟାନ କରିବା ପାଇଁ ଆମେ ତାଙ୍କ ଘରକୁ ଆଜି ଆସିଥିଲୁ ଏବଂ ଘରକୁ ଦେଖିଲୁ ଆଜି ଅଭିନ୍ନ ଦାସ, ତାଙ୍କ ପୁଅ, ତାଙ୍କ ଧର୍ମପତ୍ନୀ ସାଙ୍ଗରେ ଆଜି କଥାବାର୍ତ୍ତା ହେଲୁ, ବୁଝିଲୁ ଯେ ତାଙ୍କର ନିଜର ଜମି ଉପରେ ଅତ୍ୟନ୍ତ ବେଆଇନ ଭାବରେ, ମନମୁଖୀ ଭାବରେ ପ୍ରଶାସନ ତରଫରୁ ଏମ୍ ଜି ଏନ୍ ଆର୍ ଜି ଯୋଜନାରେ ପୋଖରୀ ଖୋଳା ହେଇଛି ଏବଂ ଏ ଜମିଟା ହେଉଛି ତାଙ୍କର ବୋଲି ସେ କହୁଛନ୍ତି। ତାକୁ ବିରୋଧ ବି ସେମାନେ କଲେ ଯେ ଏଠାରେ ଏଇଟା ତ ଆମ ଜମି, ଏଠାରେ କେମିତି ଖୋଳାଯାଉଛି ବୋଲି ସେମାନେ ପ୍ରଶ୍ନ କରିଥିଲେ। କିନ୍ତୁ ସରପଞ୍ଚ, ତାଙ୍କର ବିଜେଡ଼ି ଗୁଣ୍ଡା, ଏମାନେ ସବୁ ମିଶିକି ତାଙ୍କ ଉପରେ ଆକ୍ରମଣ କରିବା, ଅତ୍ୟାଚାର କରିବା, ଧମକ ଦେବା, ତାଙ୍କ ଘର ବସି ଭାଙ୍ଗିଦେବା, ଏସବୁ କାମ କରିଛନ୍ତି ଏବଂ ଏ ସମ୍ପର୍କରେ ସେ ଗୋଟେ FIR ମଧ୍ୟ ବି ଦେଇଛନ୍ତି ଥାନାରେ। କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ କି ତାଙ୍କ FIR ମଧ୍ୟ ରେଜିଷ୍ଟ୍ରେସନ କରିନାହିଁ। ତେଣୁ ଆମେ ଅନୁଭବ କରୁଛୁ ଯେ ଗୋଟେ ସରକାରୀ ଯୋଜନା କରାଯାଏ ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ଲୋକ କେମିତି କାମଧନ୍ଦା ପାଇବେ। କିନ୍ତୁ ଏଠି ଦେଖାହେଉଛି ଯେ ଶାସକ ଦଳ ତରଫରୁ ତାଙ୍କର ଗୁଣ୍ଡାମାନେ, ତାଙ୍କର ଲୋକମାନେ ଏଠି ଜବରଦସ୍ତି ଲୋକଙ୍କର ବ୍ୟକ୍ତିଗତ ଘର ଜାଗା ଉପରେ ପୋଖରୀ ଖୋଳୁଛନ୍ତି। ପୁଣି ଦ୍ୱିତୀୟ କଥା, ଯେଉଁ ପୋଖରୀ ଖୋଳାଯାଇଛି ଆମେ ଦେଖୁଥିଲୁ ସବୁ JCB ଲଗେଇ କାମ କରାଯାଇଛି, NRGRE ମେସିନ୍ ଲଗେଇ କାମ କରିବାର ନିୟମ ନାହିଁ ଏବଂ ସବୁଗୁଡ଼ାକ କାମ ହେଇଛି JCB ଲଗେଇ କାମ କରାଯାଇଛି, ଯେଉଁଟାକି ଟଙ୍କା ବହୁତ ହଡ଼ବଡ଼ କରାଯାଇଛି। ତେଣୁ ଗୋଟେ କଥା ହେଉଛି ଯେଉଁ ଯୋଜନାଟା ଲୋକଙ୍କ ପାଇଁକି ତିଆରି କରାଗଲା, ଏହାଦ୍ୱାରା ଲୋକମାନଙ୍କୁ ନ୍ୟାୟ ମିଳିବ, ଲୋକଙ୍କ ଉପକୃତ, ଲୋକ ଦୁଇ ପଇସା ପାଇବେ। ଆମେ ଏଠି ଦେଖାଉଛୁ ଯେ BJD ଦଳର ଲୋକମାନେ ସେ ଯୋଜନାଟାକୁ ନିଜର ଯୋଜନା ଭାବେ ବ୍ୟବହାର କରିକିରି ବରଂ ଲୋକଙ୍କର ସ୍ୱାର୍ଥ ବିରୁଦ୍ଧରେ ସେ କାମ କରୁଛନ୍ତି, କାହାର ଜମି ମାଡ଼ି ବସୁଛନ୍ତି, ଟଙ୍କା ନଦେଇ ଲୋକଙ୍କୁ ଲଗେଇ କାମ ନକରି JCB ଲଗେଇ କାମ କରୁଛନ୍ତି। ଏଇଭଳି ଭାବରେ ଯାବତୀୟ ପ୍ରକାର ଅନ୍ୟାୟ, ଦୁର୍ନୀତି, ବ୍ୟଭିଚାର କାମ ସବୁ କରୁଛନ୍ତି, ଯେଉଁଟାକି ଅତ୍ୟନ୍ତ ନିନ୍ଦନୀୟ ଏବଂ ଆମେ ଦେଖୁଛୁ ପରିବାରଙ୍କୁ ନ୍ୟାୟ ଦେବା ପାଇଁ ଏ ସମ୍ପର୍କରେ ଏକ କେସ୍ ଲୋକାୟତରେ ଖୁବ୍ ଶୀଘ୍ର ଦାୟର କରାଯିବ।